ମୁଁ ଅଛି ରମାଦେବୀ ମହିଳା ମହାବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଏବଂ ଗୋଟେ କଥା କହିବାକୁ ଆସିଥିଲି, ଗୋଟେ ଇନଫର୍ମେସନ୍ ଦେବା ପାଇଁ ଆସିଥିଲି। 2015 ମସିହାରେ +2 ପିଲାମାନଙ୍କୁ ଅଲଗା କରାଗଲା ୟୁନିଭର୍ସିଟି ତରଫରୁ ଏବଂ ତାଙ୍କୁ କୁହାଯାଇଥିଲା ଯେ ତୁମକୁ ଘର ଦିଆଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ 10 ବର୍ଷ ହୋଇଗଲାଣି ଘର ଦିଆଯାଏ ନାହିଁ। ପିଲା ପାଖାପାଖି ଆର୍ଟ୍ସ କମର୍ସ ସାଇନ୍ସରେ ବା ଭୋକେସନାଲ୍ ଷ୍ଟଡିଜ୍ରେ ପାଖାପାଖି 2400 ପିଲା ପଢ଼ୁଛନ୍ତି। ମୁଁ ସକାଳୁ ଆଜି ପେପର ପଢ଼ୁଥିଲି, 2400 ପିଲାଙ୍କ ଭିତରୁ ପାଖାପାଖି ହଷ୍ଟେଲ ଅଛି 200 ପିଲାମାନଙ୍କର ଏବଂ ବାହାରୁ ଯେଉଁ ପିଲାମାନେ ଆସୁଛନ୍ତି ସେମାନେ ମେସ୍ କରିକି ବାହାରେ ରହୁଛନ୍ତି। ତ ତା ପାଇଁ ପଇସା ଦେବାକୁ ପଡ଼ୁଛି। ଗୋଟେ ଗରିବ ଘରର ପିଲା ଯଦି ସେ ସୁଯୋଗ ପାଉଛି ରମାଦେବୀ ଭଳି ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ, ତ ତା ପାଇଁ ପଇସା ଦେବାକୁ ପଡ଼ୁଛି, ଯେଉଁଟାକି ହେବା କଥା ନୁହେଁ। ମଝିରେ ସରକାର ପୂର୍ବ ସରକାର ଚେଷ୍ଟା କରିଥିଲେ 2023 ମସିହାରେ, କିନ୍ତୁ ସେଟା କ'ଣ ପାଇଁ ହେଇଛି ମୁଁ ଜାଣିନି, କାହିଁକିନା ମୁଁ ସାମ୍ବାଦିକ ନୁହେଁ। ମୁଁ ଯେତିକି ପାରିଲି ମୁଁ ଚେଷ୍ଟା କଲି। ପିଲା ଏଠି ଲାଇବ୍ରେରିଆନ୍ ନାହାନ୍ତି, ପିଲା ଏଠି କ୍ଲର୍କ ନାହାନ୍ତି +2 ମାନଙ୍କ ପାଇଁ, +2 ପିଲାଙ୍କ ପରେ ରୁମ୍ ନାହିଁ ଏବଂ +2 ପିଲା ଯେଉଁମାନେ ଆସୁଛନ୍ତି ସେମାନେ 3 ଘଣ୍ଟା ଲେଖା ପାଠ ପଢ଼ୁଛନ୍ତି। 3 ଘଣ୍ଟା ପାଠ ପଢ଼ୁଛନ୍ତି, ପୁଣି ସରିଗଲା ପରେ ଆଚ୍ଛା ଗେଷ୍ଟ ଫାକଲ୍ଟି, ଏଠି ଫାକଲ୍ଟି ବି ନାହାନ୍ତି, ଗେଷ୍ଟ ଫାକଲ୍ଟି ମାନେ ଆସୁଛନ୍ତି। ସୋ କାଇଣ୍ଡଲି ଯଦି ଆପଣ +2ରେ ପଢ଼ୁଛନ୍ତି, ରମାଦେବୀରେ ଆପଣ ପାଠ ପଢ଼ୁଛନ୍ତି, ଯଦି କୌଣସି ଛାତ୍ରୀ ଅଛନ୍ତି ବା ଛାତ୍ରୀ ନେତ୍ରୀ ଅଛନ୍ତି, ଦୟାକରି ଭିଡ଼ିଓଟିକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ସେୟାର କରନ୍ତୁ ଏବଂ ମୁଁ ଚାହିଁବି ଯେ ପିଲାମାନେ ଏଠି ପାଠ ପଢ଼ନ୍ତୁ। ନାରୀ ସୁରକ୍ଷା ପାଇଁ ଆମେ ଚିନ୍ତା କରୁଛେ, କିନ୍ତୁ ଭୁବନେଶ୍ୱର ରାଜଧାନୀ ଭିତରେ ରମାଦେବୀ ମହିଳା ମହାବିଦ୍ୟାଳୟ ହେଉ ବିଶ୍ୱବିଦ୍ୟାଳୟ ହେଉ, ଆପଣ ତାକୁ ଯାହା ବି କହିପାରିବେ, ମୁଁ ଚାହିଁବି ଯେ ସରକାର ଆକୁ ଟିକେ ଗୁରୁତର ସହିତ ଦେଖନ୍ତୁ ଏବଂ ଦୟାକରି ଗୋଟେ ଅଲଗା ବିଲ୍ଡିଂଟେ ତିଆରି କରାଯାଉ +2 ପିଲାମାନଙ୍କ ପାଇଁ, ଯେଉଁମାନେ କି ସେଠି ଆରାମରେ ବସି ପାଠ ପଢ଼ିପାରିବେ। ରହିଲେ ଆଜ୍ଞା, ପୁଣି ଭେଟ ହେବ ଆଉ ଗୋଟେ ଭିଡ଼ିଓରେ।